ଆପଣ କାହା ପାଇଁ ବଞ୍ଚୁଛନ୍ତି? ନିଜ ସ୍ୱପ୍ନ ପାଇଁ, ସମାଜର ଗୋଟିଏ ଭଲ ଚିତ୍ର ପାଇଁ, ନା ମାନ୍ୟତା, ସଫଳତା ଆଉ ସ୍ଥିତି ପାଇଁ? ଯଦି ଏମିତି ଅଟେ, ମନେ ରଖନ୍ତୁ, ଏହି ସବୁ ଅସ୍ଥାୟୀ। କିନ୍ତୁ ଯାହାଙ୍କର ପ୍ରେମର କେବେ ଶେଷ ନାହିଁ, ଯିଏ ଅତ୍ୟନ୍ତ ଦୟାଳୁ, ସେହି ପିତାଙ୍କ ପାଇଁ ବଞ୍ଚନ୍ତୁ। ସେ କେବେ ଚାହାନ୍ତି ନାହିଁ ଯେ ଆପଣ ହାରିଯାଆନ୍ତୁ। ସେ ଆପଣଙ୍କୁ ତାଙ୍କ ପୁତ୍ରଙ୍କ ମାଧ୍ୟମରେ ଉଦ୍ଧାର କରିଅଛନ୍ତି ଏବଂ ଅଜଣା ଭବିଷ୍ୟତ ପାଇଁ ଆପଣଙ୍କୁ ରଖିଅଛନ୍ତି। ଆମ ପାଖରେ ଯାହା କିଛି ବି ଅଛି, ସମ୍ପତ୍ତି, ଦକ୍ଷତା, ବୁଦ୍ଧି ଓ ଶ୍ୱାସ, ଏହିସବୁ ଆମର ନୁହେଁ। ଏହିସବୁ ତାହାଙ୍କର ଦାନ ଓ କୃପା ଅଟେ। ସେ ଆମ୍ଭମାନଙ୍କୁ ଏମିତି ଏକ ମୂଲ୍ୟବାନ ରୂପ ଦେଇଅଛନ୍ତି, ଯାହା ମାଧ୍ୟମରେ ଆମ୍ଭେମାନେ ତାହାଙ୍କୁ ଚିହ୍ନି ପାରୁ, ତାହାଙ୍କୁ ଅନୁଭବ କରିପାରୁ। ସେ ଆମ୍ଭମାନଙ୍କୁ ଜଣେ କୁମ୍ଭାର ଭଳି ଦିନ ପରେ ଦିନ ଗଢ଼ିଅଛନ୍ତି। ତାହାଙ୍କର ଯତ୍ନ, ସ୍ନେହ ଓ ରୂପାନ୍ତର ଆମ ଅସ୍ତିତ୍ୱର ଆଧାର ଅଟେ। ତେଣୁ ଏହି ଜୀବନ ଆମର ନୁହେଁ, ଏହା ତାହାଙ୍କର। ତାହାଙ୍କ ପାଇଁ ବଞ୍ଚିବା ହିଁ ଆମ୍ଭମାନଙ୍କର ସବୁଠୁ ବଡ଼ କାମ ଅଟେ। ମନେ ରଖନ୍ତୁ, ଆପଣ ଏକ ଦିବ୍ୟ ଶିଳ୍ପ, ପରମେଶ୍ୱରଙ୍କ ହାତରେ ଗଢ଼ାଯାଇଥିବା ମୂଲ୍ୟବାନ ସୃଷ୍ଟି। ତାହାଙ୍କ ହାତ ଏବେ ମଧ୍ୟ ଆପଣଙ୍କ ଉପରେ ଅଛି। ଆମେନ୍।